ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଭଦ୍ରକ ବିଧାନସଭା ପ୍ରାର୍ଥୀ ନଳିନୀକାନ୍ତ ମହାନ୍ତି ଆଜି ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ନିଟ୍ ଓ ଜେଇର ପରୀକ୍ଷା ଘୁଞ୍ଚିବା ଦାବିରେ ସହରର ମୁଖ୍ୟ ଡାକଘର ସାମ୍ନାରେ ଧାରଣାରେ ବସିଛନ୍ତି। COVID-19କୁ ଆଖି ଆଗରେ ରଖି ଏହି ପରୀକ୍ଷାକୁ ଘୁଞ୍ଚାଇବା ଦାବି କରିଛି ଜିଲ୍ଲା କଂଗ୍ରେସ। ଏହି ଦାବିରେ ଭଦ୍ରକବାସୀଙ୍କ ସହଯୋଗର କାମନା କରିଛନ୍ତି। କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଯେଉଁ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି, ଜେଇ ଆଉ NIT ପରୀକ୍ଷାକୁ ନ ଘୁଞ୍ଚାଇ ସେଗୁଡ଼ି ଟାଇପ୍ର କରି ଯେଉଁଭଳି ଭାବରେ ପରିସ୍ଥିତି ଆପଣ ଦେଖୁଥିଲେ, ସବୁ ପ୍ରକାର ସ୍କୁଲ କଲେଜ ବନ୍ଦ ରହିବା ସତ୍ତ୍ୱେ ପଢ଼ାପଢ଼ି ଅବହେଳା ହେବା ସତ୍ତ୍ୱେ ବର୍ତ୍ତମାନ ପିଲାମାନଙ୍କ ଭବିଷ୍ୟତକୁ ବି ଅନ୍ଧାରକୁ ଠେଲି ଦେଉଛି, ତା ପ୍ରତିବାଦରେ ଆମେ ଆଜି ଧାରଣା ଦେଇଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ୍ ଆଗରେ ହେଡ଼୍ ପୋଷ୍ଟ ଅଫିସ୍ ସାମ୍ନାରେ। ଆମର ଦାବି ହେଉଛି ଯେ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଉ, ଯେଉଁଭଳି ଭାବରେ ପରମିନେଣ୍ଟ ହେବ, ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ, ପିଲାମାନେ ଠିକ୍ ପରୀକ୍ଷା ଦେଇପାରିବେ, ସେହିପରି ଆଲୋଚନା କରି ଗୋଟେ କମିଟି କରି ସମସ୍ତଙ୍କ ସହିତ ଆଲୋଚନା କରି ଏ ପରୀକ୍ଷାକୁ ଘୁଞ୍ଚାଯାଉ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।